ନମସ୍କାର ଦର୍ଶକ ବନ୍ଧୁ, ବିଶ୍ୱଚକ୍ଷୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମଣିଷ ପୃଥିବୀ ପୃଷ୍ଠରେ ବିକଶିତ ହେବା ପରଠାରୁ ବୈଜ୍ଞାନିକମାନେ ପୃଥିବୀ ଭଳି ଅନ୍ୟ ଗ୍ରହର ସନ୍ଧାନରେ ରହିଛନ୍ତି, ଯେଉଁଠାରେ କି ଜୀବନର ସମ୍ଭାବନା ରହିଥିବ। ସେହି ଗ୍ରହଗୁଡ଼ିକ ମଧ୍ୟରୁ ଆମ ମଙ୍ଗଳ ହେଉଛି ଗୋଟେ। ତେବେ ଆସନ୍ତୁ ଆଜି ମଙ୍ଗଳରେ ଜୀବନର ସମ୍ଭାବନାକୁ ନେଇ ଆମେ ଆଲୋଚନା କରିବା। ବିଶ୍ୱଚକ୍ଷୁ। ଆମ ସୌରମଣ୍ଡଳରେ ଥିବା ଗ୍ରହମାନଙ୍କ ମଧ୍ୟରୁ ମଙ୍ଗଳ ହେଉଛି ଗୋଟିଏ ରହସ୍ୟମୟ ଗ୍ରହ। ଏହା ପୃଥିବୀର ପଡ଼ୋଶୀ ଗ୍ରହ ଅଟେ। ସୌରମଣ୍ଡଳରେ ଏହା ସୂର୍ଯ୍ୟଠାରୁ ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛି। ସୂର୍ଯ୍ୟଠାରୁ ଏହାର ଦୂରତା ପ୍ରାୟ 22 କୋଟି 79 ଲକ୍ଷ କିଲୋମିଟର। ଏହା ଉପରେ ଆଇରନ୍ ଅକ୍ସାଇଡ୍ର ମାତ୍ରା ଅଧିକ ରହିଥିବାରୁ ଏହାର ରଙ୍ଗ ଲାଲ ଦେଖାଯାଏ। ତେଣୁ ଏହାକୁ ଲୋହିତ ଗ୍ରହ ବା ରେଡ୍ ପ୍ଲାନେଟ୍ ମଧ୍ୟ କୁହାଯାଏ। ଯଦି ଜୀବନର ବିକାଶକୁ ନେଇ ଏହାକୁ ପୃଥିବୀ ସାଙ୍ଗରେ ତୁଳନା କରାଯାଏ, ତେବେ ଏହା ପୃଥିବୀ ଆକାରର ପ୍ରାୟ ଅଧା ହେବ। ଏହା ମଧ୍ୟ ନିଜ ଚାରିପଟେ ଥରେ ଘୂରିବାକୁ 24 ଘଣ୍ଟା 39 ମିନିଟ୍ ଏବଂ 35 ସେକେଣ୍ଡ ସମୟ ନେଇଥାଏ, ଯାହାକି ପୃଥିବୀର ଗୋଟାଏ ଦିନ ସହ ସମାନ। ଯେହେତୁ ଏହା ସୂର୍ଯ୍ୟଠାରୁ ବହୁ ଦୂରରେ ଅବସ୍ଥାନ କରିଛି, ଏହା ସୂର୍ଯ୍ୟ ଚାରିପଟେ ଥରେ ଘୂରିବାକୁ 687 ଦିନ ସମୟ ନେଇଥାଏ। ଅର୍ଥାତ୍ ମଙ୍ଗଳର ଗୋଟିଏ ବର୍ଷ ପୃଥିବୀର 1.88 ବର୍ଷ ସହ ସମାନ। ତେଣୁ ଏହା ଉପରେ ମଧ୍ୟ ପୃଥିବୀ ପରି ଋତୁ ପରିବର୍ତ୍ତନ ହୋଇଥାଏ, ମାତ୍ର ଏହି ଋତୁଗୁଡ଼ିକର ଅବଧି ପୃଥିବୀ ଅପେକ୍ଷା ପ୍ରାୟ 2 ଗୁଣ ଅଧିକ ହୋଇଥାଏ। ଏସବୁ ତ ହେଉଛି ପୃଥିବୀ ସହିତ ମଙ୍ଗଳର ସମାନତା, କିନ୍ତୁ ଏହା ଛଡ଼ା ଆଉ କେତୋଟି ତଥ୍ୟ ରହିଛି, ଯାହା ପାଇଁ ମଙ୍ଗଳ ଉପରେ ଜୀବନର ବିକାଶ ଏପର୍ଯ୍ୟନ୍ତ ଅସମ୍ଭବ ହୋଇ ରହିଛି। ପୃଥିବୀ ପରି ମଙ୍ଗଳର ମଧ୍ୟ ଏକ ବାୟୁମଣ୍ଡଳ ରହିଛି, କିନ୍ତୁ ଏହି ବାୟୁମଣ୍ଡଳ ପୃଥିବୀର ବାୟୁମଣ୍ଡଳ ତୁଳନାରେ ବହୁ ଦୁର୍ବଳ। କାରଣ ଏହି ବାୟୁମଣ୍ଡଳରେ 97% ଭାଗ ରହିଛି ଅଙ୍ଗାରକାମ୍ଳ ଏବଂ ଅମ୍ଳଜାନର ମାତ୍ରା ମାତ୍ର 0.14%, ଯେତେବେଳେ କି ପୃଥିବୀରେ ଅମ୍ଳଜାନର ମାତ୍ରା ରହିଛି 21%। ଏହିଭଳି ପରିସ୍ଥିତିରେ କୌଣସି ଜୀବ ମଙ୍ଗଳ ପୃଷ୍ଠରେ ବଞ୍ଚିବା କଷ୍ଟକର। ଅଙ୍ଗାରକାମ୍ଳ ଏବଂ ଅମ୍ଳଜାନର ମାତ୍ରାକୁ ହିସାବ କଲେ ଏହା ପ୍ରାୟ ପୃଥିବୀର ସମ୍ପୂର୍ଣ୍ଣ ଓଲଟା। ବୈଜ୍ଞାନିକମାନେ ଏହି ଅମ୍ଳଜାନର ପରିମାଣକୁ 21% ବଢ଼ାଇବାକୁ ଚେଷ୍ଟା ଚଳାଇଛନ୍ତି। ପୃଥିବୀ ତୁଳନାରେ ମଙ୍ଗଳ ଗ୍ରହ ସୂର୍ଯ୍ୟଠାରୁ ପ୍ରାୟ ଦେଢ଼ ଗୁଣ ଦୂରରେ ଅବସ୍ଥିତ। ତେଣୁ ଏହା ଉପରେ ସୂର୍ଯ୍ୟକିରଣର ମାତ୍ର 43 ଭାଗ ହିଁ ପଡ଼ିଥାଏ। ସେହି ହିସାବରେ ମଙ୍ଗଳ ପୃଷ୍ଠର ହାରାହାରି ତାପମାତ୍ରା ସର୍ବୋଚ୍ଚ 20 ଡିଗ୍ରୀରୁ 35 ଡିଗ୍ରୀ ଏବଂ ସର୍ବନିମ୍ନ ତାପମାତ୍ରା -60 ଡିଗ୍ରୀ ପର୍ଯ୍ୟନ୍ତ ହୋଇଥାଏ। ଏହି ତାପମାତ୍ରା ଦୁଇ ମେରୁ ନିକଟରେ ପାଖାପାଖି -125 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ହୋଇଥାଏ। ଏତେ ଥଣ୍ଡା ପରିସ୍ଥିତିରେ ଜୀବନ ଧାରଣ ଅସମ୍ଭବ ମନେ ହେଉଥିଲେ ବି ପୃଥିବୀର ଆଣ୍ଟାର୍କଟିକା ଭଳି ସ୍ଥାନରେ ହାରାହାରି -60 ଡିଗ୍ରୀ ସେଲସିୟସରେ ମଧ୍ୟ ଜନବସତି ରହିଅଛି। ପୃଥିବୀ ପୃଷ୍ଠରେ ଜୀବନ ଧାରଣର ମୁଖ୍ୟ ଉପାଦାନ ହେଉଛି ଜଳ। ମଙ୍ଗଳ ପୃଷ୍ଠରେ ମଧ୍ୟ ଜଳ ରହିଛି, କିନ୍ତୁ ତାହା ତରଳ ରୂପରେ ନ ରହି ଦୁଇ ମେରୁ ନିକଟରେ ବରଫର ଚଟ୍ଟାଣ ରୂପରେ ରହିଛି। ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁରେ 1 ମିଟର ତଥା 8 ମିଟର ପ୍ରସ୍ଥ ବିଶିଷ୍ଟ ବିସ୍ତୃତ ଚଟ୍ଟାଣ ରହିଛି। ଏହି ବରଫ ଚଟ୍ଟାଣଗୁଡ଼ିକ ବାୟୁମଣ୍ଡଳରେ ଥିବା ଅତ୍ୟଧିକ ଅଙ୍ଗାରକାମ୍ଳ ଯୋଗୁଁ ସୃଷ୍ଟି ହୋଇଛି, ଯାହାକୁ ଶୁଷ୍କ ବରଫ କୁହାଯାଏ। କିନ୍ତୁ ଏହି ବରଫ ଉପରେ ସୂର୍ଯ୍ୟକିରଣ ପଡ଼ିଲେ ଏହା ତରଳ ରୂପକୁ ନ ଆସି ସିଧାସଳଖ ବାଷ୍ପ ଆକାରରେ ବାୟୁମଣ୍ଡଳରେ ମିଶିଥାଏ। କିନ୍ତୁ ବୈଜ୍ଞାନିକମାନଙ୍କ ତଥ୍ୟ ହିସାବରେ ଏହି ଚଟ୍ଟାଣ ତଳେ ବିସ୍ତୃତ ଜଳରାଶି ଥିବାର ସମ୍ଭାବନା ଥାଇପାରେ। ମଙ୍ଗଳର ବାତାବରଣରେ ପୃଥିବୀ ଭଳି କୌଣସି ଓଜୋନ୍ ସ୍ତର କିମ୍ବା ଚୁମ୍ବକୀୟ କ୍ଷେତ୍ର ନାହିଁ, ଯାହାଫଳରେ ସୂର୍ଯ୍ୟର ହାନିକାରକ ଅତି ବାଇଗଣୀ ରଶ୍ମି ସିଧାସଳଖ ଏହା ଉପରେ ପଡ଼ିଥାଏ। ଯଦି ଏହିଭଳି ପରିସ୍ଥିତିରେ କୌଣସି ଜୀବ ଏଠାରେ ବସବାସ କରେ, ତେବେ କ୍ୟାନ୍ସର ଭଳି ରୋଗକୁ ଏଡ଼ାଇ ଦିଆଯାଇପାରିବ ନାହିଁ। କିନ୍ତୁ ବୈଜ୍ଞାନିକମାନେ ବିକିରଣ ବିରୋଧୀ ଗୃହ ନିର୍ମାଣ କରି କିଭଳି ମନୁଷ୍ୟମାନଙ୍କୁ ସେଠାରେ ସ୍ଥାନାନ୍ତରିତ କରାଯାଇପାରିବ ସେ ଉପରେ ଗବେଷଣା ଚଳାଇଛନ୍ତି। ଏହିଭଳି କେତୋଟି ପ୍ରତିକୂଳ ପରିସ୍ଥିତି ଥିବା ସତ୍ତ୍ୱେ ବୈଜ୍ଞାନିକମାନେ ଏହା ଉପରେ ଜୀବନ ବିକାଶକୁ ନେଇ ନିଜର ଗବେଷଣା ଚଳାଇଛନ୍ତି। ତେବେ ଦେଖାଯାଉ, ଏହା କେବଳ ସମୟ ହିଁ କହିବ ମଙ୍ଗଳ ଉପରେ ମାନବ ସଭ୍ୟତା ସମ୍ଭବ ହେବ କି ନାହିଁ। ତଥାପି ନାସା ଏବଂ ସ୍ପେସ୍ଏକ୍ସର ବୈଜ୍ଞାନିକମାନେ 2030 ଠାରୁ ମଙ୍ଗଳ ଉପରେ ମନୁଷ୍ୟ ପଠାଇ ଗବେଷଣା ଆରମ୍ଭ କରିବେ ବୋଲି ମତ ଦେଇଛନ୍ତି। ରହସ୍ୟମୟ ମଙ୍ଗଳ ଉପରେ ଏପରି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଆପଣ ଜଡ଼ିତ ରୁହନ୍ତୁ। ଧନ୍ୟବାଦ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ବକ୍ସରେ କମେଣ୍ଟ ଏବଂ ନିଜ ଫ୍ରେଣ୍ଡମାନଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ ଏହିପରି ଆହୁରି ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲ ବିଶ୍ୱଚକ୍ଷୁକୁ ନିହାତି ସବସ୍କ୍ରାଇବ୍